ରାମନଗରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନୂତନ କୋଠ ନିର୍ମାଣ ନେଇ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ ତୃତୀୟା ଅବସରରେ ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ପ୍ରାନ୍ତ ସଂଘ ଚାଳକ ସମୀର ମହାନ୍ତି ଯୋଗ ଦେଇ ସମସ୍ତ ନୀତିକାନ୍ତି ଅନୁଯାୟୀ ଯଜମାନ ରୂପେ ଉପସ୍ଥିତ ଥିଲେ। ଜିଲ୍ଲାରେ ଦୀର୍ଘ ବର୍ଷ ହେବ ସ୍ୱୟଂସେବକ ସଂଘର ନିଜସ୍ୱ କାର୍ଯ୍ୟାଳୟ ନଥିବା ବେଳେ ଆଜି ଭୂମିପୂଜନ କରାଯାଇଛି। ଏହି କାର୍ଯ୍ୟାଳୟ ନିର୍ମାଣ ପରେ ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟ ଏଠାରେ ସମ୍ପାଦନ ହେବ ବୋଲି ସୂଚନା ରହିଛି। ଏହି ଅବସରରେ ବହୁ ସଂଘ କାର୍ଯ୍ୟକର୍ତ୍ତା ସାଧୁସନ୍ଥମାନେ ଉପସ୍ଥିତ ଥିଲେ।